ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଅର୍ଗସ୍ ନ୍ୟୁଜ୍ର ଶୁଭକାମନା କରୁଛି। ବର୍ତ୍ତମାନ ଏହି ଚ୍ୟାନେଲ୍ ଲୋକମାନଙ୍କର ଯଥେଷ୍ଟ ବିଶ୍ୱାସ ଭାଜନ ଅଛି। ଲୋକଙ୍କର ସମସ୍ୟା, ପ୍ରଶାସନିକ ଅବହେଳା ଏବଂ ଅନ୍ୟ ଅବହେଳିତମାନଙ୍କର ଯେଉଁ କଥା ଅର୍ଗସ୍ ଉଠାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ସେ ନେଇକି ସମାଧାନ ମଧ୍ୟ ହେଉଛି, ପ୍ରଶାସନ ତତ୍ପର ହେଉଛି। ମୁଁ ଶୁଭେଚ୍ଛା ଜଣାଉଛି ଏ ପ୍ରକାର କାର୍ଯ୍ୟକ୍ରମ ଅର୍ଗସ୍ର ବଜାଇ ରହୁ ଏବଂ ଲୋକଙ୍କର ଅଧିକ ଅଧିକ ପ୍ରିୟ ଭାଜନ ହେଉ।